ଆସନ୍ତୁ ଆଜି ମୁଁ ବ୍ଲଗ୍ରେ କ'ଣ କ'ଣ ଆଜି ଆମର ଆଇଟମ୍ ହେଇଛି ଦେଖାଉଛି। ଏ ଦେଖନ୍ତୁ, ଇଏ ହେଉଛି କରାଣ୍ଡି ମାଛ ସୋରିଷ ଆମ୍ବୁଲ ଦେଶୀ କରାଣ୍ଡି ଝୋଳ ହେଇଛି। ଆଉ ଗୋଟେ ହେଇଛି ଛତୁ ଆଳୁ ଭଜା, ଛତୁ ଇନ୍ଦ ଛତୁ, ସେ ଇନ୍ଦ ଛତୁର ଭଜା ହେଇଛି। କିନ୍ତୁ ମୁଁ ଏଇ ସୋରିଷ ମାଛ ଦେଇକି ଖାଇଦେବି, ସୋରିଷ ଦିଆ ମାଛ ଖାଇଦେବି। ମୁଁ ଛତୁ ଆଉ ଖାଇବାର ନାହିଁ, କାହିଁକିନା ଛତୁ ମାଛ ଖାଆନ୍ତିନି ମୁଁ ଶୁଣିଛି। ସେଥିପାଇଁ ଏକାବେଳେ ଦୁଇଟା ଖାଇବାର ନାହିଁ, ମୁଁ ଯାହା ଖାଇବି ଗୋଟେ ଖାଇବି। ଆମେ 2 ଜଣ ଖାଉଛୁ, ସ୍ୱାମୀ ସ୍ତ୍ରୀ। ଭଲ ହେଇଛି। ଲଙ୍କା ମୁଁ କାମୁଡ଼ି ଖାଇନି। ହେଇନ ଦଳ ବଢିଆ ହେଇଯିବ। ନା ମତେ ଖଟା ଦିନ ନେଇନ, ଲଙ୍କାଟା ବହୁତ ଦିନ ପଡ଼ିବ। ରହୁଛି। ଯେଉଁ ନୂଆ ବନ୍ଧୁମାନେ ଆସୁଛନ୍ତି ଗୋଟେ ଲାଇକ୍ ଦେଇଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।